ମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଅନୁଶୀଳନୀ 1A ର 6 ନମ୍ବରରେ ଥିବା ଥାର୍ଡ଼ ପ୍ରଶ୍ନଟିର ପ୍ରମାଣ ବୁଝିବା, ପ୍ରଶ୍ନଟି ବୁଝିବା, ପ୍ରମାଣ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନ ରହିଛି, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ ବୋଲି ଆମେ ପ୍ରମାଣ କରିବା। ପ୍ରଶ୍ନଟି ବୁଝିଲେ ଏଠାରେ ପ୍ରମାଣଟି କିପରି ହେବ ଜାଣିବା। ଏଠାରେ ଲକ୍ଷ୍ୟ କରିବା, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ, ଏ ବି ସି ପ୍ରତି ଲମ୍ବ, ସେହିପରି ଏମ୍ ଏନ୍ ମଧ୍ୟ ବି ସି ପ୍ରତି ଲମ୍ବ। ତେଣୁ ଏଠାରେ ଦତ୍ତରେ ଆମେ ଲେଖିବା, ତ୍ରିଭୁଜ ଏ ବି ସିରେ ବି କୋଣର ପରିମାଣ 90 ଡିଗ୍ରୀ, ଏମ୍ ହେଉଛି ଏସି କର୍ଣ୍ଣର ମଧ୍ୟବିନ୍ଦୁ, ତେଣୁ ଏମ୍ ଏନ୍ ବି ସି ପ୍ରତି ଲମ୍ବ, ଏମ୍ ଏନ୍ ସି କୋଣର ପରିମାଣ 90 ଡିଗ୍ରୀ, ଏମ୍ ଏନ୍ ସି କୋଣର ପରିମାଣ 90 ଡିଗ୍ରୀ। ତେଣୁ ପ୍ରାମାଣ୍ୟ ଏମ୍ ଏନ୍ ବି ସିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ବି ଏନ୍ ଇକ୍ୱାଲ୍ ଟୁ ଏନ୍ ସି, ଏମ୍ ଏନ୍ ବି ସିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ବି ଏନ୍ ଇକ୍ୱାଲ୍ ଟୁ ଏନ୍ ସି ବୋଲି ଆମେ ପ୍ରମାଣ କରିବା। ପ୍ରମାଣ, ଏ ବି ସମାନ୍ତର ଏମ୍ ଏନ୍, କାରଣ ଏ ବି ଏମ୍ ଏନ୍ ପ୍ରତି ଏମ୍ ଏନ୍ ଆଉ ଏ ବି ପରସ୍ପର ସମାନ୍ତର, କାହିଁକି ତା'ର କାରଣ କ'ଣ ନା, ଏ ବି ସି ପ୍ରତି ଲମ୍ବ, ଏମ୍ ଏନ୍ ମଧ୍ୟ ବି ସି ପ୍ରତି ଲମ୍ବ, ତେଣୁ ସେଥିରୁ ଆମେ ପାଇବା ଏ ଏମ୍ ବିଭକ୍ତ ଏମ୍ ସି ଇକ୍ୱାଲ୍ ଟୁ ବି ଏନ୍ ବିଭକ୍ତ ଏନ୍ ସି। ଦେନ୍ ଇମ୍ପ୍ଲାଇ ଦ୍ୟାଟ୍ ଏ ଏମ୍ ଆଉ ଏମ୍ ସି ଉଭୟ ସମାନ ହେତୁ 1 ହେଲା, ଇକ୍ୱାଲ୍ ଟୁ ବି ଏନ୍ ବାଇ ଏନ୍ ସି। ସେଥିରୁ ଆମେ ପାଇଲେ ବି ଏନ୍ ଇକ୍ୱାଲ୍ ଟୁ ଏନ୍ ସି, ବି ଏନ୍ ଯଦି ଏନ୍ ସି ସହିତ ସମାନ ହୁଏ ତାହେଲେ ସେଥିରୁ ଆମେ ପାଇବା ଏମ୍ ଏନ୍ ବି ସିକୁ ସମଦ୍ୱିଖଣ୍ଡ କରେ ପ୍ରୁଫ। ତେଣୁ ଏହିପରି ଆମେ 6 ନମ୍ବର ଥାର୍ଡ଼ ପ୍ରଶ୍ନର ପ୍ରମାଣ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଭିଡ଼ିଓ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।